ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମେଷ ରାଶି 2022 ରାଶିଫଳ କ'ଣ କହୁଛି। ସମ୍ପୂର୍ଣ୍ଣ ବର୍ଷର ବିବରଣୀ ମୁଁ ଆଜି ଆପଣଙ୍କୁ କହିବି। ମେଷ ରାଶିବାଲାଙ୍କ ପାଇଁ ଭାଗ୍ୟର ଭଲ ସହଯୋଗ ମିଳିବ, ସେଥିପାଇଁ ଆପଣଙ୍କ ଖାତାରେ ଧନ, ସୁଖ, ସମୃଦ୍ଧି ବଢ଼ିବ। ଧନ ନିବେଶ ପାଇଁ ସମୟ ଭଲ ରହିବ। ଆପଣଙ୍କୁ ବର୍ଷର ଶେଷରେ ବିଦେଶ ଯାତ୍ରାର ମଧ୍ୟ ଯୋଗ ବନୁଛି। ବର୍ଷର ଆରମ୍ଭରୁ 13 ଏପ୍ରିଲ 2022 ପର୍ଯ୍ୟନ୍ତ ଦେବତାମାନଙ୍କର ଗୁରୁ ବୃହସ୍ପତି ନବମ ଦୃଷ୍ଟି ଆପଣଙ୍କ ବିଜନେସ୍ ହାଉସ୍ ଉପରେ ଅଛି। ପୂର୍ବ ବର୍ଷ ଯଦି ଆପଣଙ୍କର ବିଜନେସ୍ରେ ବହୁତ କ୍ଷତି ହୋଇଥାଏ, ତେବେ ଏ ବର୍ଷ ଆପଣଙ୍କୁ 2 ଗୁଣା ଲାଭ ହେବାର ଅଛି। IT ପ୍ରଫେସନ୍, ମାର୍କେଟିଂ, ମିଡ଼ିଆ ଏହି କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କୁ ଜାନୁଆରୀ, ଏପ୍ରିଲ ଓ ଜୁଲାଇ ମାସରେ କୌଣସି ବଡ଼ ଅଫର୍ ଆଉ ଅର୍ଡ଼ର ଆସିପାରେ। 2022 ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ, ଜମିବାଡ଼ି କ୍ଷେତ୍ରରେ ବହୁତ ଲାଭ ପାଇବେ। ବ୍ୟାପାରର କାରକ ଗ୍ରହ ବୁଧ 2 ରୁ ନେଇ 16 ଜୁଲାଇ 2022 ପର୍ଯ୍ୟନ୍ତ ତୃତୀୟ ଭାବରେ, 20 ଅଗଷ୍ଟ 26 ଅକ୍ଟୋବର ଯାଏ ଷଷ୍ଠ ଭାଗରେ ରହିବେ। ଏଥିପାଇଁ ଆପଣଙ୍କୁ ଆଶାଠାରୁ ଅଧିକ ଭଲ ପରିଣାମ ମିଳିବ। 18 ଅକ୍ଟୋବର 2022 ରୁ 11 ନଭେମ୍ବର 2022 ପର୍ଯ୍ୟନ୍ତ ଶୁକ୍ର ଗ୍ରହ ସପ୍ତମ ଭାବରେ ସ୍ୱଗୃହୀ ହୋଇ ମାଲବ୍ୟ ଯୋଗ ବନାଉଛନ୍ତି। ଏହି ସମୟରେ ଷ୍ଟାର୍ଟଅପ୍ କରିବା ଉତ୍ତମ ରହିବ। ଏହି ସମୟରେ ଆପଣଙ୍କର ନିଜର କେହି ମୋଟା ଅଙ୍କର ଟଙ୍କା ନେଇ ପଳାଇପାରନ୍ତି। ଧୋକା ମିଳିବାର ସମ୍ଭାବନା ରହିଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଯୋଜନା ବନେଇ ନିଅନ୍ତୁ। ଚାକିରିରେ କାର୍ଯ୍ୟରତ ଥିବା ଲୋକଙ୍କ ପାଇଁ କିମ୍ବା ନୂତନ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଶନିଙ୍କର ଶୁଭ ଦୃଷ୍ଟି ରହିଅଛି। 26 ଫେବୃଆରୀରୁ 4 ଅପ୍ରିଲ 2022 ପର୍ଯ୍ୟନ୍ତ ଦଶମ ଭାବରେ ମଙ୍ଗଳ ଉଚ୍ଚ ହୋଇ ରୁଚକ ଯୋଗ ବନେଇବେ, ଯାହାଦ୍ୱାରା ନୂଆ ଜବ୍, ନୂଆ ବିଜନେସ୍ କଲେ ସଫଳତା ଅବଶ୍ୟ ପାଇବେ। 13 ଏପ୍ରିଲ 2022 ପର୍ଯ୍ୟନ୍ତ ଗୁରୁଙ୍କର ନବମ ଦୃଷ୍ଟି ସପ୍ତମ ଘରେ ହେବା ଦ୍ୱାରା ଗୁରୁଙ୍କର ଆଶୀର୍ବାଦ ମିଳିବ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଖରାପ ହୋଇଯାଉଛି, ତେବେ ସମ୍ପର୍କ ସୁଦୃଢ଼ ହେବ। ଅବିବାହିତ ଲୋକଙ୍କର ବିବାହ ହୋଇପାରେ। ମାତା, ଭବନ, ଭୂମି, ବାହନ ଉପରେ ଅଧିକ ଟଙ୍କା ଖର୍ଚ୍ଚ କରିବେ। 12 ଅପ୍ରିଲ 2022 ପର୍ଯ୍ୟନ୍ତ କେତୁର ନବମ ଦୃଷ୍ଟି ଚତୁର୍ଥ ଭାବ ଉପରେ ହେବା ଦ୍ୱାରା ନିଜ ମାତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ, ତାଙ୍କ ଦେହ ଖରାପ ରହିପାରେ। 17 ଅକ୍ଟୋବର 2022 ରୁ 16 ନଭେମ୍ବର 2022 ପର୍ଯ୍ୟନ୍ତ ସପ୍ତମ ଭାବରେ ସୂର୍ଯ୍ୟ ଓ କେତୁର ଗ୍ରହଣ ଦଶ ରହିବ। ଘରେ ରୋଗ ଓ ଶୋକର ସମାଚାର ମିଳିପାରେ। ଆପଣ ସ୍ୱାମୀ ହୋଇଥିଲେ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଖରାପ ହେବ, ଆଉ ଆପଣ ସ୍ତ୍ରୀ ହୋଇଥିଲେ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଖରାପ ରହିବ। 18 ଅକ୍ଟୋବର 2022 ରୁ 11 ନଭେମ୍ବର 2022 ଶୁକ୍ର ସପ୍ତମ ଭାଗରେ ମାଲବ୍ୟ ଯୋଗ ବନାଇ ରହିବେ, ଯାହାଦ୍ୱାରା ପୁରୁଣା ବନ୍ଧୁଙ୍କ ସହିତ ଦେଖା ହେବ। ଆପଣଙ୍କ ମଧ୍ୟରେ ରାଗ, ଅହଙ୍କାର ଏସବୁର ବି ବୃଦ୍ଧି ହେବାର ସମ୍ଭାବନା ରହିଛି। ମେଷରାଶି ବାଲାଙ୍କ ପାଇଁ ଆସନ୍ତା ବର୍ଷ ବହୁତ ଭଲ ରହିବ। ସଫଳତା ମିଳିବାର ଯୋଗ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଅଧିକ ରହିବ। 2022 ଆରମ୍ଭରୁ ବିଜନେସ୍ ଓ ଚାକିରି କରୁଥିବା ଲୋକମାନଙ୍କର ମନ ମୁତାବକ ସମସ୍ତ କାର୍ଯ୍ୟ ହୋଇ ଚାଲିବ। ଆପଣ ବର୍ଷର ପ୍ରାରମ୍ଭରୁ ସକାରାତ୍ମକ ଉର୍ଜାରେ ଭରି ରହିବେ। ଭାଗ୍ୟର ଉନ୍ନତି ହେବା କାରଣରୁ ଆପଣଙ୍କ ଖାତାରେ ଧନ, ସୁଖ, ସମୃଦ୍ଧିର ବୃଦ୍ଧି ହୋଇ ଚାଲିବ। କାର୍ଯ୍ୟକ୍ଷେତ୍ରରେ ସମୟ ସହିତ ତାଳ ଦେଇ ଚାଲିବେ, ସେଥିପାଇଁ ଆପଣ ଲାଭାନ୍ୱିତ ରହିବେ। ଚାକିରି କରୁଥିବା ଲୋକଙ୍କର ଭ୍ୟାଲ୍ୟୁ ବଢ଼ିବ। ମେରୁ ଅକ୍ଟୋବର ଭିତରେ ଆପଣ କାର୍ଯ୍ୟରେ ଅଧିକ ବ୍ୟସ୍ତ ରହିବେ। ହେଇପାରେ ବର୍ଷର ଶେଷରେ ଆପଣଙ୍କୁ ଛୋଟ ମୋଟ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। 2022 ବର୍ଷ ଶୁଭ ରହିବା କାରଣରୁ ଆପଣଙ୍କର ପରିବାର ପ୍ରତି ଭଲ ପାଇବା ମଧ୍ୟ ବଢ଼ି ଚାଲିବ। ମେରୁ ଆରମ୍ଭ କରି ଅଗଷ୍ଟ ମାସ ପର୍ଯ୍ୟନ୍ତ ସମୟ ପାରିବାରିକ ଦୃଷ୍ଟିକୋଣରୁ ଭଲ ରହିବାର ସମ୍ଭାବନା ଅଛି। ସେପ୍ଟେମ୍ବରରୁ ନେଇ ନଭେମ୍ବର ଭିତରେ ପରିବାରର କୌଣସି ସଦସ୍ୟର ସ୍ୱାସ୍ଥ୍ୟକୁ ନେଇ ସାବଧାନତା ଅବଲମ୍ବନ କରିବାକୁ ପଡ଼ିପାରେ। ଆସନ୍ତା ବର୍ଷ 2022 ମେଷରାଶି ଜାତକ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଶୁଭ ପରିଣାମ ହେବ। ଅପ୍ରେଲର ପ୍ରାରମ୍ଭରୁ ହିଁ ରାହୁ ଆପଣଙ୍କ ରାଶିରେ ରହିବେ, ସେଥିପାଇଁ ଆପଣଙ୍କୁ ସାବଧାନ ରହିବାକୁ ହେବ।
ଏ ବର୍ଷ ପାର୍ଟନରସିପ୍ ବ୍ୟବସାୟରେ ଆପଣଙ୍କୁ ଦେଖି ଚାହିଁ ନିଷ୍ପତ୍ତି ନେବାର ଅଛି। ଗ୍ରହ ଓ ନକ୍ଷତ୍ର ଚଳନ ଅନୁସାରେ ମେଷ ରାଶି ଜାତକଙ୍କର ଶୈକ୍ଷଣିକ ଜୀବନ ବର୍ଷର ଆରମ୍ଭରୁ ଅର୍ଥାତ୍ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ମିଶ୍ରିତ ପରିଣାମ ଦେବ, ଆଉ ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ଛାତ୍ର ଜୀବନରେ ଫଳଦାୟୀ ପରିଣାମ ପ୍ରାପ୍ତ ହେବ। ଉଚ୍ଚଶିକ୍ଷା ପ୍ରାପ୍ତ କରୁଥିବା ବିଦ୍ୟାର୍ଥୀଙ୍କୁ କଠିନ ପରିଶ୍ରମ କରିବାର ଉପଦେଶ ଦିଆଯାଉଛି। ଯଦି 2022ରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖାଯାଏ ତ ବର୍ଷର ଆରମ୍ଭ ଭଲ ରହିବ, ମାନସିକ ସ୍ତରରେ ଆପଣ ସନ୍ତୁଷ୍ଟ ରହିବେ, କିନ୍ତୁ ଅପ୍ରିଲ ଆରମ୍ଭରୁ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ଏ ସମୟରେ ପେଟ ସମ୍ପର୍କିତ କୌଣସି ଅସୁବିଧାକୁ ଆପଣ ଇଗ୍ନୋର କରନ୍ତୁ ନାହିଁ। ଆପଣଙ୍କୁ ନିଜର ସାମାନ୍ୟ ସ୍ୱାସ୍ଥ୍ୟକୁ ଭଲ ବନେଇବା ପାଇଁ ଉତ୍ତମ ଭୋଜନ, ଯୋଗ, ବ୍ୟାୟାମ ଆପଣଙ୍କ ଦିନଚର୍ଯ୍ୟାରେ ସାମିଲ କରିବା ପାଇଁ ଉପଦେଶ ଦିଆଯାଉଛି। ଫ୍ରେଣ୍ଡସ୍, ଏ ତ ଥିଲା ଆଜିର ସମ୍ପୂର୍ଣ୍ଣ ବର୍ଷର ଗ୍ରହ ନକ୍ଷତ୍ର ଚଳନ ଅନୁସାରେ ଆପଣଙ୍କର ପୁରା ବର୍ଷ କେମିତି ବିତିବ ଆପଣ ଜାଣିଲେ। ବର୍ତ୍ତମାନ ଜାଣିବା ଉପାୟ ବିଷୟରେ। ମେଷରାଶିର ଜାତକ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାରକୁ ସୁନ୍ଦରକାଣ୍ଡ ପାଠ କରିବେ, ତୁମ୍ବା ଲୋଟାରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବେ, ଶ୍ରୀ ହନୁମାନ ଚାଳିଶା ପାଠ ଆପଣ ନିୟମିତ ଭାବରେ କରିବେ। ଏସବୁ ଉପାୟ କଲେ ଆପଣଙ୍କର ଯେଉଁ ଛୋଟ ମୋଟ କଷ୍ଟ ରହିଛି ତାହା କଟିଯିବ। ଆଶା କରୁଛି ଆପଣଙ୍କ ପାଇଁ ଆଗାମୀ ବର୍ଷଟି ଶୁଭ ଓ ମଙ୍ଗଳଦାୟକ ରହିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।